ପାନ୍ଥ ନିବାସକୁ ଘରୋଇକରଣ କରିବାକୁ ହୀନ ପ୍ରୟାସ, ପୁଣି ଚାରୋଟି ପାନ୍ଥ ନିବାସକୁ ଘରୋଇକରଣ କରିବାକୁ ଚକ୍ରାନ୍ତ। ପର୍ଯ୍ୟଟନ ବିଭାଗ ଘରୋଇକରଣର ମୋହ ଛାଡ଼ିପାରୁନାହିଁ। ଚାରୋଟି ପାନ୍ଥ ନିବାସକୁ ଘରୋଇକରଣ କଲେ ଏବେ ପୁଣି ଚାରୋଟି ପାନ୍ଥ ନିବାସକୁ ଘରୋଇକରଣ କରିବାକୁ ଚକ୍ରାନ୍ତ ଆରମ୍ଭ ହୋଇଯାଇଛି। ପୂର୍ବରୁ ବାଲେଶ୍ୱର, ଭଦ୍ରକ, ଗୋପାଳପୁର ଓ ତପ୍ତପାଣିକୁ ଘରୋଇ ସଂସ୍ଥା ହାତରେ ଟେକି ଦିଆଯାଇଥିବା ବେଳେ ଏବେ କୋଣାର୍କ, ପଞ୍ଚଲିଙ୍ଗେଶ୍ୱର, ଧଉଳି ଓ ସାତପଡ଼ା ପାନ୍ଥ ନିବାସକୁ ଘରୋଇକରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗର କେତେକ ପ୍ରକଳ୍ପ ବହୁ ଦିନ ଧରି ପଡ଼ି ରହିଥିବା ବେଳେ ସେଗୁଡ଼ିକୁ ଘରୋଇକରଣ କରାନଯାଇ କୋଟି କୋଟି ଟଙ୍କାର ଲାଭ ଦେଉଥିବା ପାନ୍ଥ ନିବାସକୁ ଘରୋଇ ସଂସ୍ଥା ହାତରେ ଟେକିଦେବାକୁ ହୀନ ପ୍ରୟାସ କରାଯାଉଛି। 2019-20 ସୁଦ୍ଧା ପାନ୍ଥ ନିବାସ 34 କୋଟି ଲାଭାଂଶ ଦେଇଥିବା ବେଳେ 2017-18 1 କୋଟି ଏବଂ 2018-19 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଡିଭିଡେଣ୍ଡ ପାଣ୍ଠିକୁ ଦାନ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଅଫିସର ଆମକୁ ଲେଟର ମାଧ୍ୟମରେ କିମ୍ବା ଡାକିକି ଆଲୋଚନା କରୁନାହାନ୍ତି ଯେ କାହିଁକି ପ୍ରାଇଭେଟ ସେମାନେ କରୁଛନ୍ତି। ଆମେ ଚାହୁଁଛୁ ଯେ ସେମାନେ ଆମକୁ ଆଲୋଚନା କରନ୍ତୁ କାହିଁକି ପ୍ରାଇଭେଟେସନ୍ କରାହେଉଛି। ଆମେ ପ୍ରଫିଟ୍ ସଂସ୍ଥା, ଆମେ ପ୍ରଫିଟ୍ରେ ଅଛୁ। ବ୍ରୋଞ୍ଜ କାଟେଗୋରିରୁ ସିଲଭର କାଟେଗୋରୀ ଆମ ସଂସ୍ଥା ଅଛି। ୟା ପରେ ବି ସେମାନେ ପ୍ରାଇଭେଟେସନ୍ କରୁଛନ୍ତି, କାହିଁକି କରୁଛନ୍ତି ଆମକୁ ପଚାରୁନାହାନ୍ତି। ଆମେ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ଆମକୁ ସେ ଅନଉନାହାନ୍ତି କି ପଚାରୁନାହାନ୍ତି କି ଡାକିକି ଆଲୋଚନା ବି କରୁନାହାନ୍ତି। ସମସ୍ତଙ୍କୁ ଚିଠି ଦେଲୁ, ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଠୁ ଧରି ମନ୍ତ୍ରୀ ଟୁରିଜିମ୍ଠୁ ଧରି ସେକ୍ରେଟେରୀ ଟୁରିଜିମ୍ ଧରି ଡାଇରେକ୍ଟର ଟୁରିଜିମ୍ଠୁ ଧରି 5 ସଚିବଙ୍କୁ ଧରି ଯେ ଆପଣ ପୁନର୍ବିଚାର କରନ୍ତୁ। ଯେହେତୁ ଲସ୍ ମେକିଂ ୟୁନିଟ୍ ନୁହଁ, ପ୍ରଫିଟ୍ ଆମେ 34 କୋଟି ଲାଭରେ ଅଛୁ। ଆପଣ ଆମ ପାଇଁ ବିଚାର କରନ୍ତୁ। ଆମେ ଡିଭିଡେଣ୍ଡ ଫଣ୍ଡରେ 17-18 କୋଟିଏ ଦେଇଛୁ, 18-19 କୋଟିଏ ଦେଇଛୁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ। ଯଦି ଆମର ଲାଭ ନାହିଁ, କୋଟିଏ କୋଟି 2 କୋଟି ଆମେ ଦେଲୁ କେମିତି? 1000 ନିୟମିତ ଏନ୍ଏଆର୍, ଠିକା ଓ ଆଉଟସୋର୍ସିଂ କର୍ମଚାରୀ ଏଥିରୁ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ଏନେଇ ବାରମ୍ବାର ବିରୋଧ କରିଆସିଛି। ଏହା ସହ ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପର୍ଯ୍ୟଟନ ସଚିବ, ପର୍ଯ୍ୟଟନ ନିର୍ଦ୍ଦେଶକଙ୍କ ନିକଟରେ ଏହାର ଘରୋଇକରଣ ନ କରିବାକୁ ଦାବି କରାଯାଇଛି। ଏନେଇ ମାମଲା ନ୍ୟାୟାଳୟରେ ବି ପହଞ୍ଚିଛି, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଏହାର ସୁଯୋଗ ନେଇ ପର୍ଯ୍ୟଟନ ବିଭାଗ ସମସ୍ତ ପାନ୍ଥ ନିବାସକୁ ଘରୋଇକରଣ କରିବାର ହୀନ ପ୍ରୟାସ ଜାରି ରଖିଛି। ରାଜ୍ୟ ସରକାରଙ୍କ କୋଭିଡ୍କାଳୀନ ନିର୍ଦ୍ଦେଶ ମୁତାବକ କୌଣସି ସରକାରୀ ବିଭାଗର ପିଏମ୍ଏ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ଏଜେନ୍ସି ରହିବେ ନାହିଁ। ମାତ୍ର ପର୍ଯ୍ୟଟନ ବିଭାଗ କ୍ଷେତ୍ରରେ ଏହି ନିୟମକୁ ଜଳାଞ୍ଜଳି ଦିଆଯାଇଛି। ଗତ ଅଗଷ୍ଟ 31 ତାରିଖରେ ପର୍ଯ୍ୟଟନ ବିଭାଗ ସହ ସମ୍ପୃକ୍ତ ପିଏମ୍ଏୟୁ ଏଜେନ୍ସିର ଚୁକ୍ତିନାମା ଶେଷ ହୋଇଥିଲେ ସୁଦ୍ଧା ଏଜେନ୍ସି ଏବେ ମଧ୍ୟ କାମ କରୁଛି। ମନ୍ତ୍ରୀ, ସଚିବ, ଅଧିକାରୀମାନଙ୍କ ସହ ତାଙ୍କର ମଧୁଚନ୍ଦ୍ରିକା କାହାକୁ ଅଛପା ନାହିଁ। ସମ୍ପୃକ୍ତ ପିଏମ୍ଏ ଏଜେନ୍ସିର ମିତ୍ରଭାନୁ ଚୌଧୁରୀ ଏବଂ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା କାରଣରୁ ପାନ୍ଥ ନିବାସର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି। ଆଗ ଯାହା IAS ଅଫିସର ଆଉ ଏସବୁ ଯୋଉ ଥିଲେ, ସେସବୁ ସେତେବେଳେ କିଛି ପଇସା ପତ୍ର ଥିଲା, ସେସବୁ ଖାଇ ପିଇକିରି ସେ ଯାଉଥିଲେ। ଏବେ ବର୍ତ୍ତମାନ କ'ଣ ହେଉଛି ଯେ ଏମାନେ ଆଉ ଖାଇବାକୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି ଯେହେତୁ ଆମର OTDCକୁ ନିଲାମ କରିବାକୁ ସେ ବନ୍ଦୋବସ୍ତ କରୁଛନ୍ତି ଆଉ କରୁଛନ୍ତି। ଯେଉଁ ନିଲାମ ହେଲେ ହଜାର ପରିବାର ସବୁ ରୋଡ଼ ରାସ୍ତା କରକୁ ଆସିବେ, ଯେ ଭିକ ମାଗିବା ଦୁର୍ଦ୍ଦଶାକୁ ଆସିଯିବ। ସେଥିପାଇଁ ଆମେ ସବୁ ବିରୋଧ କରୁଛୁ ଯେ ସେ ଘରୋଇକରଣ ନ କରାଯାଉ। ଯଦି ଘରୋଇକରଣ ବନ୍ଦ ନ ହୁଏ, ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ପକ୍ଷରୁ ପର୍ଯ୍ୟଟନ ମନ୍ତ୍ରୀଙ୍କ ବାସଭବନ, ପର୍ଯ୍ୟଟନ ବିଭାଗ ଘେରାଉ କରାଯିବା ସହିତ ସମସ୍ତ କର୍ମଚାରୀ ଧାରଣାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।